ବାବା ସିଏ କଣ ଧରିବ ତୁ ଆସୁନୁ ମୁଁ ତତେ ଧରୁଛି କଣ ମୁଁ ଯୋଜାଲି ମାଇକି ତୁ କାଇଁ ତା ସାଙ୍ଗରେ ଜଙ୍ଗଲ କରିଛୁ ମୁଁ ଯୋଜାଲି ମାଇକି ମାଝିଲେ ମୁଁ ଦୁର୍ବଳିଆ ମାଇକିନାଠୁ ବାଳ ମାଝିଲେ ମାଇଲେ ତ ବାଳ ଅଧା ଛିଣି ନାଣ୍ଡି ମୁଣ୍ଡି କରିଥିଲେ ପିନ୍ଧିଦେଲୁ ବାବା ହେତେ ପାରିବନି ମଧ୍ୟ ମୁଁ ଲଗେଇ ଦଉଛି କଣ ଭାଉଜ କାଇଁ ଅସୁବିଧା ଖବରଦାର ତମ ସ୍ତ୍ରୀକୁ ଭଲରେ ବୁଝେଇ ଦିଅ ସେ ଦିନେ ମୋ ପିଲା ଦେହରେ ହାତ ଦେଇଥିବ ତା ଉପରେ ଛଡି ତାକୁ ପାଉଡର କରିଦେବି ଭାଉଜ ତମ କଥାକୁ ମୁଁ ଗ୍ରହଣ କରୁଛି ତମ ଶକ୍ତି ଉପରେ ମୋର ସନ୍ଦେହ ନାହିଁ ଆଉ ଦିନେ ଏମିତି ହବନି ମୁଁ କଥା ଦଉଛି ଆଉ ଯଦି ନେଲା ସାଙ୍ଗରେ ନମ୍ବରଟା ବି ଦଉଛି ମତେ ଫୋନ କରି ଖାଲି ଟିକେ ଜଣେଇଦବା ଯୋଉଠି ମାରି ଫୋପାଡ଼ି ଦବ ନବାକୁ ପଳେଇ ଆସିବି ଚାଲ Hello guys, welcome back